হে মোর শ্রোতা বন্ধুগণ, মোর রোদনর এই স্বরচিত কবিতা কি পরিকা ষড়যন্ত্র অবশ্য আপনাମାନେ শুଣନ୍ତୁ। ଐତିହାସିକ କି ଭୁଲ କରିଲା ସରକାର, ଓଡ଼ିଆ ବହୁଳ କ୍ଷେତ୍ର କରିଲା ବିହାର, ପୁଣି ହେଲା ଏହି ଭୂଇଁ ରାଜ୍ୟ ଝାଡ଼ଖଣ୍ଡ। ଓଡ଼ିଆ ଲୋକ କାନ୍ଦନ୍ତି ହାତ ପିଟି ମୁଣ୍ଡ, ଓଡ଼ିଆ ବାହୁଲ୍ୟ ଭୂଇଁ କାନ୍ଦୁଛି ବିକଳେ, ମାତୃଭାଷା ଶିକ୍ଷା ନାହିଁ ତାଙ୍କରି କପାଳେ। ଶିଶୁଙ୍କ ଭବିଷ୍ୟ ହୁଏ ଘନ ଅନ୍ଧକାର, ଚିନ୍ତାରେ ଓଡ଼ିଆ ଜନ ନେତ୍ରେ ଲୁହ ଧାର। ଓଡ଼ିଆ ବିରୋଧ କାହିଁ ସରକାର ଶୁଣିଲା, ଉତ୍କଳର ଭୂଇଁ ନେଇ ଅନ୍ୟ ରାଜ୍ୟ କଲା। 1948ରେ ବିଶ୍ୱାସଘାତକତା ଏ ଓଡ଼ିଆ ପାଇଁରେ। ଓଡ଼ିଆ ସ୍ମିତା ଧ୍ୱଂସ ନାହିଁ ଅଧିକାର, ଭାଷା ଶିକ୍ଷା ଶୂନ୍ୟ ଭୂଇଁ ଓଡ଼ିଆ ଶିଶୁର। ଶିକ୍ଷା ଅଧିକାର ଦିଏ ଆମ୍ବ ସମ୍ବିଧାନ, ହେଲା ନୂଆ ଶିକ୍ଷାନୀତି କାହିଁ ଗଲା ପୁନ। ନିଜ ମାତୃଭାଷା ଶିକ୍ଷା ପାଇବେ ସନ୍ତାନ, ଶିକ୍ଷାନୀତି କରିଲ ହେ ସଂସଦ ମିଶ୍ରଣ। ଓଡ଼ିଆଙ୍କ ପାଇଁ ନାହିଁ କିବା ଶିକ୍ଷାନୀତି, ବହି ଓ ଶିକ୍ଷକ ବ୍ୟବସ୍ଥା କାହିଁ ତାଙ୍କ କତି ନଜର ନ ଦିଏ କିମ୍ପା ରାଜ୍ୟ ଝାଡ଼ଖଣ୍ଡ। କେନ୍ଦ୍ର ସରକାର କିମ୍ପା ନ ପୁରାଏ ମୁଣ୍ଡ, ଉଠିବ ବିରୋଧ ସ୍ୱର ବିଚ୍ଛିନ୍ନାଞ୍ଚଳରେ। ବର୍ଷ ବର୍ଷ ଗଡ଼ିଗଲା ନଜର ନାହିଁରେ, 1948ର କଳା ଦିନ ରହିଯିବ ଏ ଯେ ଭବିଷ୍ୟର। ଭାଷା ଶିକ୍ଷା ନାହିଁ ଯାର କେଉଁ ମୂଲ୍ୟ ତାର, ମରିବା ବଞ୍ଚିବା ଭେଦ ନାହିଁ ଯେ ତାହାର। ପାଇକ ବିଦ୍ରୋହ ପରି ବହ୍ନି ଜଳିଯିବ, ତେବେ ହିଁ ବିଚ୍ଛିନ୍ନ ଭୂଇଁ ଓଡ଼ିଶା ହୋଇବ। ତେବେ ହିଁ ବିଚ୍ଛିନ୍ନ ଭୂଇଁ ଓଡ଼ିଶା ହୋଇବ।